नमस्कार दर्शक बंधु, प्रिय दर्शक बंधु, निजे निजर पिला मानंकर उज्जवल भविष्यत पई कोण करा जाई परिबो एवं केउ मंत्र माध्यम रे आमे पिला मानंकर उज्जवल भविष्यत गढ़िबारे से मानंकु सहाय्य करि परिबा। आज से विषय आलोचना करिबा। समस्ते आमे निज पिला मानंक पई खूब चिंतित, केमिति सेमाने भविष्यतरे बड़ मनीष हेबे, निज गोड़े निजे ठिया हेबे एवं समाज रे पांच लोकरे जणे ही निजर प्रतिष्ठा लाभ करिवे। मात्र सेथिपाई प्रत्येक पितामाता बा परिवारर सदस्य छोट अवस्थारु पिलार जन्म ठारु सेथिप्रति ध्यान देबा निहाती आवश्यक। आपण माने जदि निजर चारिपाखरे टिके आखि बुलेइबे देखिबे जेउ लोक माने समाज रे प्रतिष्ठा लाभ करिछन्ति बा कौनसी क्षेत्र रे खूब उन्नति करिछन्ति सेमानंक मध्यरे गोटिए किछि कॉमन गुण आपण देखिबाक पाइबे। आउ सेगुडी कहला प्रथम गुण होउछि सेमानंकर विश्वास, अन्यमानंक उपरे विश्वास भावना निहाते आवश्यक। कारण आमे जदि खुशी रे जीवन जापन करिबाक चाहुछे बा समाज रे उन्नति करिबा पई चाहुछे ताहाले निजो उपरे तथा अन्य समस्तंक उपरे आमर विश्वास भावना रहिबा दरकार। ଏବଂ ସେଇଟା ଜନ୍ମ ବେଳୁ ହିଁ ଗୋଟିଏ ପିଲା ବୁଦ୍ଧିରେ ବା ପିଲାଠାରେ ସେଇଟା ପ୍ରକଟିତ ହୁଏ, ଜନ୍ମ ବେଳୁ ସେଇଟା ଡେଭଲପମେଣ୍ଟ ହୁଏ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଦରକାର, ଯେତେବେଳେ ଆମ ଘରେ ଗୋଟିଏ ଛୋଟ ପିଲା ହେଉଛି ତାକୁ ଆମେ ଯଥେଷ୍ଟ ସ୍ନେହ ଶ୍ରଦ୍ଧା ଯତ୍ନ ଯୋଗାଇ ଦେବା ଦରକାର। ଏମିତି ପରିସ୍ଥିତି କେବେ ନ ଆସୁ ଯେ ପିଲାଟି ଫିଲ୍ କରୁ ଯେ ଅନ୍ୟମାନେ ମୋର କେୟାର ନେଉନାହାନ୍ତି। ତାକୁ ଯେତେବେଳେ ଯାହା ଦରକାର ତାକୁ ଆଟେନସନ୍ ଦେବା ନିହାତି ଆବଶ୍ୟକ। ସେମିତି ହେଲେ କ'ଣ ହୁଏ ନା ଖୁବ୍ କମ୍ ବୟସରୁ ଯେତେବେଳେ ଆମର ମସ୍ତିଷ୍କର ଉନ୍ନତି ହେଉଥାଏ ବା କୋମଳମତି ବୟସ୍କରୁ ତା'ର ମୁଣ୍ଡରେ ସେଇ ବିଶ୍ୱାସ ଭାବନାର ଜାଗ୍ରତ ହୁଏ ଏବଂ ଭବିଷ୍ୟତରେ ସେ ନିଜ ଉପରେ ତଥା ତା'ର ପାରିପାର୍ଶ୍ୱିକ ଯେଉଁ ଅନ୍ୟାନ୍ୟ ଲୋକମାନେ ଅଛନ୍ତି ସମାଜରେ ସେମାନଙ୍କ ଉପରେ ତା'ର ବିଶ୍ୱାସ ଭାବ ଜନ୍ମେ। ଏମିତି ହେଲେ କ'ଣ ହୁଏ ନା ସେ ଲୋକଟି ବା ସେଇ ପିଲାଟି ଭବିଷ୍ୟତରେ ଖୁସିରେ ଚଳିପାରିବ। ତା'ପରେ ଦ୍ୱିତୀୟ କଥା ହେଉଛି ଗୋଟେ ଧୈର୍ଯ୍ୟର ଆବଶ୍ୟକତା ରହିଛି। ଆମେ ଯେତେବେଳେ କୌଣସି ଛୋଟ ଛୋଟ କଥାରେ ପିଲାମାନଙ୍କ ସାମ୍ନାରେ ଖୁବ୍ ରାଗି ଯାଉଛେ ବା ଧୈର୍ଯ୍ୟ ହରା ହୋଇଯାଉଛେ, ଆମେ ଇନ୍ଡାଇରେକ୍ଟଲି ସେଇ ପିଲାକୁ ସେଇ ଧୈର୍ଯ୍ୟ ହରା ହେବା ପାଇଁ ଶିକ୍ଷା ଦେଉଛେ। ତେଣୁ କେବେ ଏମିତି କରନ୍ତୁନି, ଆପଣମାନଙ୍କ ପିଲାଙ୍କ ସାମ୍ନାରେ ଆପଣ କେବେ ଧୈର୍ଯ୍ୟ ହରା ହୁଅନ୍ତୁନି। ଯଦି କୌଣସି ପରିସ୍ଥିତି ଆସୁଛି ତାହେଲେ ସେଇଟାକୁ ସଠିକ୍ ଭାବରେ କେମିତି ମୁକାବିଲା କରାଯିବ ତାହା ପିଲାମାନଙ୍କ ପାଖରେ ଦେଖେଇ ଉଦାହରଣ ପାଲଟନ୍ତୁ। ଦେଖିବେ ପିଲାମାନେ ମଧ୍ୟ ତାଙ୍କର ଭବିଷ୍ୟତରେ ଖୁବ୍ ଧୈର୍ଯ୍ୟବାନ ହେବେ। ସେହିଭଳି ଭାବରେ ଆମେ ଛୋଟିଆ ପିଲାଟିକୁ ତା'ର ପିଲାବେଳୁ ଆତ୍ମନିର୍ଭରଶୀଳ କରିବା ଆବଶ୍ୟକ, ନିହାତି ଆବଶ୍ୟକ। ଛୋଟିଆ ଛୋଟିଆ କାମ ନିଜର ଆମେ ପିଲାମାନେ କେମିତି ନିଜେ କରିବେ, ଇଣ୍ଟରେଷ୍ଟ ନେବେ, ସେଇଟା ଖୁବ୍ କମ୍ ବୟସରୁ ଯଦି ଆମେ ପିଲାମାନଙ୍କ ଆଗରେ ରଖିବା ତାହେଲେ ଦେଖିବେ ସେ ପିଲାଟି ଧୀରେ ଧୀରେ ଆତ୍ମନିର୍ଭରଶୀଳ ହେବା ଶିଖିଯିବ। ତା ବାଦ ସବୁବେଳେ ଆମେ ଚେଷ୍ଟା କରିବା ଦରକାର ପିଲାଟି ସତ୍ ମାର୍ଗରେ ଯିବ। କାରଣ ବିନା ସତ୍ ମାର୍ଗରେ ଯାଇ କୌଣସି ବ୍ୟକ୍ତି ନିଜ ଜୀବନରେ ଖୁସିରେ ରହିପାରେନି ବା ଉନ୍ନତି କରିପାରେନି। ଯଦି ବା ଉନ୍ନତି କରେ ତାହେଲେ ଏମିତି ସମୟ ଆସେ ସେ ବ୍ୟକ୍ତିର ପତନ ହିଁ ଘଟେ। ତେଣୁ ଆମେ ଛୋଟବେଳୁ ପିଲାମାନଙ୍କୁ ସତ୍ ମାର୍ଗରେ ଯିବା ପାଇଁ ସବୁବେଳେ ପ୍ରବର୍ତ୍ତିତ କରିବା ଦରକାର ଏବଂ ସେମାନଙ୍କ ସାମ୍ନାରେ ଆମେ ନିଜେ ନିଜର ଚଳଣି ଏବଂ କଥାବାର୍ତ୍ତା ଅନ୍ୟମାନଙ୍କ ପ୍ରତି ବ୍ୟବହାରରେ ସେଇ ସତ୍ ଚଳଣିକୁ ଆମେ ପିଲାକୁ ଯଦି ଦେଖାଇପାରିବା ତାହେଲେ ପିଲାମାନେ ସେଗୁଡ଼ିକ ଖୁବ୍ ସହଜରେ ଶିଖନ୍ତି ଏବଂ ଭବିଷ୍ୟତରେ ମଧ୍ୟ ସତ୍ ମାର୍ଗରେ ଚାଲନ୍ତି। ତା ବାଦ ଆଉ ଗୋଟିଏ ମନ୍ତ୍ରର ଆମେ ସାହାଯ୍ୟ ନେଇପାରିବା, ଯେଉଁ ମନ୍ତ୍ର ମାଧ୍ୟମରେ ଆମେ ପିଲାମାନଙ୍କୁ ଭବିଷ୍ୟତରେ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଗଢ଼ି ତୋଳିପାରିବା। ହେଲେ ଏବେ ସମୟ ହୋଇଛି ଗୋଟିଏ ଛୋଟିଆ କମର୍ସିଆଲ ବ୍ରେକ୍ର। ପବିତ୍ର ମକର ସଂକ୍ରାନ୍ତି ଅବସରରେ ପାରାଦୀପ ଅଗଣିତ ଶ୍ରମିକ ଭାଇ ଭଉଣୀ, ଏ ଅଞ୍ଚଳ ବୁଦ୍ଧିଜୀବୀ ମୁରବୀ ମା ମାଉସୀ ତଥା ଯୁବକ ସାଥୀମାନଙ୍କୁ ମକର ସଂକ୍ରାନ୍ତି ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି ମୁଣ୍ଡ ପୁରା ଟେନସନ୍ ହେଇଯାଉଛି। ଏବେ ଏଇ ଟେନସନ୍ କୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥୀ ମୋଟର୍ସ।
ଏଠାରେ ମିଳୁଛି ଟର୍ନୱେଲ୍ ଇ ଭେହିକଲ ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ ସସ୍ପେନ୍ସନ୍। ଆଜି ଆସନ୍ତୁ ମିସେସ୍ ସିଦ୍ଧାର୍ଥୀ ମୋଟର୍ସ, ଭାଗିରଥୀ ନଗର, ନିୟର ଇକୋ ବ୍ୟାଙ୍କ, ମେନ୍ ରୋଡ୍, ମାଲକାନଗିରି। ମୁନା ଗାର୍ମେଣ୍ଟସ, ମୁନା କମ୍ପ୍ଲେକ୍ସ, ମଛାଗଡ଼, କେନ୍ଦୁଝର, ମକର ଧମାକା। ଏଠାରେ ବିଭିନ୍ନ ଭେରାଇଟିର ମହିଳାମାନଙ୍କ ପାଇଁ ଶାଢ଼ୀ, ବ୍ଲାଉଜ, ଚୁଡ଼ଦାର ଓ ପୁରୁଷମାନଙ୍କ ପାଇଁ ଲୁଙ୍ଗି, ଗଞ୍ଜି, ପ୍ୟାଣ୍ଟ ସାର୍ଟ 10% ଡିସ୍କାଉଣ୍ଟରେ ମିଳୁଛି। ବିଭିନ୍ନ ଭେରାଇଟିର ଲେଡ଼ିଜ ଓ ଜେଣ୍ଟସ ସାର୍ଟ, ପ୍ୟାଣ୍ଟ, ଶାଢ଼ୀ ଏଠାରୁ କିଣିପାରିବେ। ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାର ଠିକଣା ହେଲା 9938503439 7978237694। ହୋଟେଲ ଶୁଭମ, ମେନ୍ ରୋଡ଼, ଛରିଗାଁ। ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ଼, ଛରିଗାଁ। ଯୋଗାଯୋଗ କରନ୍ତୁ 7894171047। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG1 ଠାରୁ 10ମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି, ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ଼ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବ୍ରେକ୍ ପରେ ପୁଣି ଥରେ ମନ୍ତ୍ର କଥାକୁ ସ୍ୱାଗତ। ପିଲାମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ମନ୍ତ୍ରଟି ହେଲା ଓଂ ଭୂର୍ଭୁବଃ ସ୍ୱଃ ତତ୍ସର୍ବିତୁର୍ବରେଣ୍ୟଂ ଭର୍ଗୋଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓଂ ଭୂର୍ଭୁବଃ ସ୍ୱଃ ତତ୍ସର୍ବିତୁର୍ବରେଣ୍ୟଂ ଭର୍ଗୋଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆଜ୍ଞା, ହଁ, ଏଇ ଗାୟତ୍ରୀ ମହାମନ୍ତ୍ରକୁ ଆପଣ ସବୁବେଳେ ନିଜ ପିଲାମାନଙ୍କୁ କୁହନ୍ତୁ। ପ୍ରତ୍ୟେକ ଦିନ ଅନ୍ତତଃ ପକ୍ଷେ 10 ଥର ଏହି ମନ୍ତ୍ରଟିକୁ ଜପ କରିବେ। ଯଦି ପିଲାଟି ଖୁବ୍ ସାନ ଅଛି ତାହେଲେ ଆପଣ ତାକୁ ଶୁଣେଇ ଶୁଣେଇ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଏହି ମନ୍ତ୍ରର ପ୍ରଭାବରେ ଯେଉଁ ପିଲାଟି ଆପଣଙ୍କର ଧୀରେ ଧୀରେ ବଡ଼ ହେଉଛି ସେ ନିଶ୍ଚିତ ଭାବରେ ସତ୍ପାଟରେ ଯିବ ଏବଂ ଜୀବନରେ ଉନ୍ନତି କରିବ ତଥା ନିଜର ଭବିଷ୍ୟତକୁ ଉଜ୍ଜ୍ୱଳ କରିପାରିବ। ଧନ୍ୟବାଦ।